ସର୍ବପ୍ରଥମେ ସେଇମାନଙ୍କୁ ଭକ୍ତିପଦ ଶ୍ରଦ୍ଧାଞ୍ଜଳି ଜଣାଇଛି ଯେଉଁମାନଙ୍କୁ भारत माता की, भारत माता की, भारत माता की, मातरम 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 मातरम। ଦେଶକୁ ଦେଇଯାଇଛନ୍ତି ଏହି ମାଟିରେ ଗୁଞ୍ଜରିତ ହେଉଛି ସତ୍ୟ ଓ ଅହିଂସାର ମୂଳ ମନ୍ତ୍ର। କିନ୍ତୁ ଏହି ମହାନ ଦେଶ ଭାରତ ଦିନେ ବିଦେଶୀମାନଙ୍କ ଦ୍ୱାରା ଥିଲା କବଳିତ। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ, ଲାଲ ଲାଜପତ ରାୟ, ବାଳ ଗଙ୍ଗାଧର ତିଲକଙ୍କ ଅକ୍ଲାନ୍ତ ନିଷ୍ଠା ଓ ଦେଶପ୍ରେମ ଦ୍ୱାରା ଆମ ପ୍ରିୟ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହୋଇଥିଲା। ଭାରତର ନିଜସ୍ୱ ଆଇନ ବା ସମ୍ବିଧାନ ସେତେ ଦିନ ଯାଏଁ ପ୍ରଣୀତ ହୋଇନଥିଲା। ଏକ ସ୍ୱାଧୀନ ରାଷ୍ଟ୍ରର ସ୍ୱତନ୍ତ୍ର ସମ୍ବିଧାନ ତିଆରି କରିବାକୁ ଗଠନ ହେଲା ସମ୍ବିଧାନ ପ୍ରଣୟନ ସଂସ୍ଥା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଭାରତର ସମ୍ବିଧାନର ପୂଜ୍ୟଜନକ। ଭାରତକୁ ଓ ଭାରତୀୟଙ୍କୁ ଦୃଷ୍ଟିରେ ରଖି ଗୋଟିଏ ସ୍ୱାଧୀନ ଖସଡ଼ା ପ୍ରସ୍ତୁତ କଲେ, ଯାହାଫଳରେ ସେ ପାଲଟିଗଲେ ଭାରତୀୟ ସମ୍ବିଧାନର ସୁଯୋଗ୍ୟ ମନୁ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମେ ଦେଶରେ ଆମ ଦ୍ୱାରା ପ୍ରଦତ୍ତ ଆଇନ ପ୍ରଣୟନ କରାଗଲା। ସେହି ଦିନ ଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖ। ଏହି ଦିନଠାରୁ ଆମ ଦେଶ ଭାରତ ଏକ ସାମ୍ବିଧାନିକ ଗଣତାନ୍ତ୍ରିକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହେଲା। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ସରମ ଠାରୁ ମାର୍ଟିନ, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର, ରାଜା ଠାରୁ ଭକ୍ତଙ୍କ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଦିବସକୁ ପାଳନ କରୁଛନ୍ତି। ଆମର ପ୍ରିୟ ତିରଙ୍ଗା ପତାକା ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଫରଫର ହୋଇ ଉଡ଼େ। ଏହି ଜାତୀୟ ପତାକା ଆମର ଗର୍ବ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ସହିତ ବାର୍ତ୍ତା ବହନ କରିଥାଏ। ଦିଲ୍ଲୀର ଲାଲକିଲ୍ଲା ସମ୍ମିଳନୀ ପ୍ୟାଡ୍ରେ ଭାରତର ରାଷ୍ଟ୍ରପତି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଜାତୀୟ ସହିଦର ସୁରକ୍ଷା ପାଇଁ କଲିକତାଠାରେ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଛନ୍ତି। ଅନ୍ୟାନ୍ୟ ପ୍ରାଦେଶିକ ସ୍ତରରେ ମଧ୍ୟ ରାଜ୍ୟ ମୁଖ୍ୟମାନେ ମହାନ ଦିଗ୍ଗଜମାନଙ୍କୁ ସ୍ମୃତିଚାରଣ କରିଥାନ୍ତି ଏବଂ କୃତି ବ୍ୟକ୍ତିଙ୍କୁ ମାନଙ୍କୁ ପୁରସ୍କୃତ କରିଥାନ୍ତି। ଶ୍ରେଷ୍ଠ ବେସାମରିକ ସମ୍ମାନ ଭାରତ ରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ଉପାଧି ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଆଜିର 69ତମ ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ପାଇଁ ଉତ୍ସର୍ଗ ନୁହେଁ, ବରଂ ଆମ ପାଇଁ ଆତ୍ମସମର୍ପଣ ଦିନ। ଏହିଭଳି ଏକ ରାଷ୍ଟ୍ରୀୟ ଦିବସରେ ଛାତ୍ର ଓ ଯୁବକମାନେ ସଂକଳ୍ପ ନେବା ଉଚିତ। ସ୍ୱାମୀ ବିବେକାନନ୍ଦ ଦେଶବାସୀଙ୍କୁ ଜାଗ୍ରତ ଏବଂ ଆତ୍ମସଚେତନ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହାକୁ ସମସ୍ତ ଯୁବ ସମାଜ ଆଗ୍ରହର ସହିତ ଗ୍ରହଣ କରିବା ଉଚିତ। ଭାରତୀୟ ଧର୍ମ, ସଂସ୍କୃତି, ଭାଷା, ସାହିତ୍ୟକୁ ରକ୍ଷା କରିବା ସହିତ ଦେଶର ଏକତାକୁ ସୁଦୃଢ଼ କରିବା ପାଇଁ ଆଜିର ଦିନରେ ସମସ୍ତେ ଶପଥ ନେବାର ସମୟ ଆସିଛି। ପ୍ରତ୍ୟେକ ଯୁବକ ନିଜକୁ ନିଃସହାୟ ବୋଲି ଭାବିବା ଉଚିତ ନୁହେଁ। ପ୍ରତ୍ୟେକ ଯୁବକଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ଲୁଚି ରହିଛି। ଏହାକୁ ଉଜ୍ଜୀବିତ କରି କାର୍ଯ୍ୟକ୍ରମ କରିବା ଆବଶ୍ୟକ। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହାର ମୂଳୋତ୍ପାଟନ କରିବାକୁ ଯୁବଶକ୍ତିମାନଙ୍କୁ ଆଗେଇ ଆସିବା ଉଚିତ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯୁବଶକ୍ତି ହିଁ ସବୁଠାରୁ ବଡ଼ ଶକ୍ତି, ଯାହାର ପରାଜୟ ନଥାଏ। ଜୀବନର ଅନ୍ୟ ନାମ ସଂଗ୍ରାମ। ଜୀବନ ଯୁଦ୍ଧରେ କ୍ଷତ ବିକ୍ଷତ ହୋଇ ଆଗକୁ ଆଗେଇ ଚାଲିବା ଯୁବଶକ୍ତିଙ୍କ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବା ଉଚିତ। ତେଣୁ ଏହିଭଳି ଏକ ପବିତ୍ର ଦିବସରେ ଆମ ହାତରେ ଦେଶର ସୁରକ୍ଷା ପାଇଁ ଶପଥ ନେବା ଉଚିତ। ଆଜିର ଛାତ୍ର ଆଗାମୀ ଦିନର ନାଗରିକ। ଭାରତର ଯେପରି ଭାବରେ ଏହି ଦିନରେ ଛାତ୍ରମାନେ ହିଁ ଦେଶରେ ରହିବେ, ତେଣୁ ଦଳୀୟ ମନୋବୃତ୍ତିକୁ ଊର୍ଦ୍ଧ୍ୱରେ ରଖି ପ୍ରତ୍ୟେକ ଛାତ୍ର ଦେଶ ପାଇଁ ଜଣେ ନିଷ୍ଠାପର ସୈନିକ ଭାବେ କାର୍ଯ୍ୟ କରିବା ଉଚିତ। ଅନ୍ୟାୟ ଅନୀତି ବିପକ୍ଷରେ ସ୍ୱର ତୋଳିବା ଦରକାର। ତାହେଲେ ଆମ ଦେଶରେ ପ୍ରଗତି ସମ୍ଭବ ହୋଇପାରିବ। ମୁଁ ନୁହେଁ, ବରଂ ଆମେ କିପରି ଭଲରେ ରହିବା ସେଥିପାଇଁ ନିଷ୍ଠାର ସହିତ ନିଜକୁ ନିର୍ମାଣ କରିବା ଉଚିତ। ଆମକୁ ସର୍ବଦା ମନେ ରଖିବାକୁ ହେବ ଯେ ମାତୃଭୂମି, ମାତୃଭାଷାର ସମ୍ମାନ ହିଁ ଆମର ସମ୍ମାନ। ତେଣୁ ଆସନ୍ତୁ ଆଜିର ଏହି ଐତିହାସିକ ସ୍ମରଣୀୟ ଦିବସରେ ଆମେ ସମସ୍ତେ ମିଳିତ ହୋଇ ପ୍ରଗତିର ସଙ୍ଗୀତ ଗାଇବା ଓ ନିଜକୁ ମହାଭାରତୀୟ ବୋଲି ଗ୍ରହଣ କରି ଦେଶ ମାତୃକାର ସେବା କରିବା ପାଇଁ ଶପଥ ନେବା। ମୁଁ ଏଇଠାରେ ମୋ ବକ୍ତବ୍ୟ ରଖୁଛି। କିନ୍ତୁ କହିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଏ ଦେଶରେ ଯେଉଁଭଳି ଭାବରେ ଗଣତନ୍ତ୍ର ମାନ ପ୍ରଚଳିତ ହେଉଛି, ତାହା ସତରେ କ'ଣ ଆମମାନଙ୍କ ପାଇଁ ପ୍ରଶଂସାଯୋଗ୍ୟ? ନା, ଏହା ହେଉଛି ନିନ୍ଦାନୀୟ।
যেইଭଳି ଭାବରେ କୁନ୍ଦଳୀରେ ଗଣହତ୍ୟା ଗଣ ଦୁଷ୍କର୍ମ ହୋଇ ଚାଲୁଛି ଓ ଆମ ଦେଶରେ ପ୍ରାୟତଃ ଏମିତି ବିଧାୟକ ଓ ସାଂସଦ ମାନଙ୍କ ଦ୍ୱାରା ଯେଉଁଭଳି ଧାତବ୍ୟ କାର୍ଯ୍ୟରେ ଲିପ୍ତ ଥାଇ ମଧ୍ୟ ଆମେ ସେମାନଙ୍କୁ କ୍ଷମତା ପଥରେ ଅଗ୍ରସର କରିବାକୁ ଚାହୁଁଛେ ଏହା ସତ୍ୟରେ କ'ଣ ପ୍ରଶଂସାଯୋଗ୍ୟ। ମୁଁ ମୋ ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ସଂକ୍ଷିପ୍ତ ଦେଇଯାଇଛି, ତେଣୁକରି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ କିଛି କହିବା ପାଇଁ ଚାହୁଁଛି। ଏତିକି କହି ବକ୍ତବ୍ୟରେ ପୁନଶ୍ଚ ଚାହୁଁଛି। ନମସ୍କାର, ଜୟ ହିନ୍ଦ। ଆଗକୁ ଆମେ ଜଣେ ଜଣେ କେମିତି ଦେଶ ରକ୍ଷା ପାଇଁ ଦରକାର ପଡ଼ିଲେ ଆମେ ବଳିଦାନ ଦେବା, ସେ ପ୍ରକାର ଆମର ମନୋବୃତ୍ତି ରହିବା ଦରକାର ଏବଂ ଆଗକୁ ଆମେ ସେ ଅନୁସାରେ ପ୍ରସ୍ତୁତ ହେବା ଦରକାର। ଆଜି ନାହିଁ ମୁଁ ବିଶେଷ କିଛି କହିବିନି, ତେଣୁ ସମୟ ବର୍ତ୍ତମାନ ଢେର ହେଇଗଲାଣି। ଏତିକି କହିବି, ଗୋଟିଏ ସ୍ୱର ଆମର ଲକ୍ଷ୍ୟ ହେବା ଦରକାର। ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ইনকলাব, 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 জয় হিন্দ। এই ছুয়া কাটে জীবন যেমন ছিড়াই ছিড়াই তা তালি মার দিয়ে তালি তালি পুরা যেমন ছিড়াই যেমন ছিড়াই তা এই কে বলতে লাবনি হ্যাঁ যা হাই সেই জামু কাশ্মীর স্টার্ট কর জামু কাশ্মীর যা দুই জন যাও যা বল যা তো জাতীয় পতাকাটা তো ঠিক আছে আসুনি ধরিয়ারু কলে যাই আসুଛି কেনে উপরে উঠা বড়িয়া আসো জুম করি আমি করতেছি বড়িয়া ধর